ମାଛ ତରକାରୀ ହେଉଛି ବର୍ତ୍ତମାନ ପୁରା ମସ୍ତ ହେଇଗଲାଣି ତରକାରୀ, ପୁରା ଖାଇବା ପାଇଁ ରେଡ଼ି। ଏପଟେ ଭାତ ବସିଛି, ଭାତ ହେଲା ପରେ ମାଛ ତରକାରୀ। ମାଛ ଦେଲ ଦ୍ୱିପହର କଲ ସିଝା ମାଛ ଏଇନା ଦ୍ୱିପହରେ କରା ହେଲାନି, ଏବେ କରା ହବ, ଏବେ ଖାଇବା ଆଉ। ଗୋଟା ମାଛରେ ଟିକେ ଉପରୁ ଟେକି ଦିଅ, ମାଛରେ ଦେଖା ଏଇଟା ମାଛ ମାଛ ତରକାରୀ ହେଇଛି ପୁରା। ଏଇଟା ଚିକୁ ଭାଇ ବନେଇଛନ୍ତି ଆଜି ହେଲା। ଆଉ କ'ଣ ଅଛି ଯେ ବାଳ ଅଛି ଖାଇବ, ଏଇଠି ତ ଭାତ ଅଛି। ବର୍ତ୍ତମାନ ଭାତ ବଢ଼ା ହେଉଛି, ଚିକୁ ଭାଇ କହୁଛନ୍ତି ହେଇଯିବ। ମୁଁ ଅଳ୍ପ ଖାଇବି, ରାତିରେ ଡ୍ୟୁଟି ଯିବାର ଅଛି ନା। ଆଉ ଏତିକି ଭାତ ନେଲେ ଆଉ କେତେ ନାଇଁ, ମାଛ ତରକାରୀ, ମାଛ ତରକାରୀ ହେଇଛି ଆଉ ଦୁଇ ଚାମଚ ନେଇ ଅଳ୍ପ ଟିକେ ବଢ଼ିବ। ନା ନା ଅଳ୍ପ ଖାଇବ, ଖାଇବା ତୁମେ ନିଅ, ମାଛ ନିଅ। ମାଛ ଭାତ ଆଉ ଖାଇବା ବଢ଼ିଆ ଟେଷ୍ଟ। ଚିକୁ ଭାଇ ପିଆଜ ଆଣିଲେ, ମୋତେ ଖଣ୍ଡେ ଦିଅ, ଗୋଟେ ଖଣ୍ଡେ ଦିଅ, ଆଉ ସବୁ ଖାଅ। ହଁ ରାତିରେ ରୁଟି ଖାଉ, କିନ୍ତୁ ଆଜି ମାଛଟା ହେଇଛି ତ, କିନ୍ତୁ ମାଛଟା ହେଇଛି ଭାତ ଖାଉଛୁ ଆଉ, ନା ରାତିରେ ଆମେ ରୁଟି ଖାଉ। ଭାତଟା ହେଇଛି, ମାଛଟା ହେଇଛି, ବଢ଼ିଆ ଲାଗୁ। ପୋହଳା ମାଛ ବଢ଼ିଆ ସେଫା ହେଇଛି, ଆ ସନ୍ଡେ ସ୍ପେଶାଲ ପୁରା। ଚିକୁ ଭାଇ ପ୍ଲେଟ ପ୍ଲେଟ କିଛି ଆଣିଲେନି, କେଇଟା କେଇଟା ଜାଗାରେ ଭାତ ବାଢ଼ିଲେ, ସେଇଠି ସେଇ ଭାତ ରୋଷେଇ ଖାଇଦେଲା, ଦେଖିକିରି ଖାଇ ଚାଲିଥିଲା। ପିଆଜ ମାଛ ପୁରା ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟ ଫ୍ରାଏ ହେଇଛି। ବହୁତ ଦିନ ପରେ ମାଛ ଖାଇଲୁ, କଣ କଥା କହିଛେ ବୁଢ଼େ ଭାଇ, ମୁଁ ଶୁକ୍ରବାରିଆରୁ ଦେଖି ଆଣିବି। ମାଛ ପୁରା ବଢ଼ିଆ ରହିବ, ଗୋଟା ମାଛ ଭଲ ନାହିଁ,
ବହୁତ ଗରମ ଲାଗୁଛି, ଓଡ଼ିଶା ପଟେ ବହୁତ ଥଣ୍ଡା ହେଉଛି, ଏଇଠି କର୍ଣ୍ଣାଟକରେ ବହୁତ ଗରମ। ଏତେ ଗରମ ହେଲେ ମୁଁ ଫ୍ୟାନ୍ ଦେଇଛି ବା। ଖାଇବାନି ମାଛ ଖଣ୍ଡେ ଖାଇଦିଅ। ନା ନା ବେସ୍ ନା ମୁଁ ଖାଇବିନି, ତୁମେ ଖାଅ। ଖାଇବା ହେଲା ଜିଗୁ ଭାଇ, ଦେଖ ଟିକେ ଜିଗୁ ଭାଇ ବର୍ତ୍ତମାନ ସୁଦ୍ଧା ଖାଇ ଚାଲିଛନ୍ତି। ଭାତ ଅଛି, ଆଏ ମାଛ ଅଛି, ଜିଗୁ ଭାଇ ଖାଇବେ ବସିକି ଆରାମରେ ଆଉ। ହଉ ସାଙ୍ଗମାନେ ଖାଅ, ଡ୍ୟୁଟି ଦାଅ, ଖାଅ, ଡ୍ୟୁଟି ଚାଲ ଚାଲ ଡ୍ୟୁଟି ଡ୍ୟୁଟି ଯିବା। ସି ସିଫ୍ଟ, ନାଇଟ୍ ସିଫ୍ଟ, ରାତି ଡ୍ୟୁଟି।